ଜଙ୍ଗଲୀ ବାଘ ସାଜିଛି କାଳ, ଚାଷ ଜମିରେ ପଶି ନଷ୍ଟ କରୁଛି ଏକର ଏକର ଫସଲ। ଅଭିଯୋଗ ପରେ ବି ଘଉଡ଼ାଇବାରେ ବିଫଳ ବନ ବିଭାଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ରାମତିଲେଇ ମାଲ ଗ୍ରାମରେ ବାଘ ଆତଙ୍କ। ଜଙ୍ଗଲୀ ବାଘ ଧାନ ଜମିରେ ପଶି ଏକର ଏକର ଫସଲ ନଷ୍ଟ କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ବନ ବିଭାଗର ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ କରୁଛି। ଜଙ୍ଗଲୀ ବାଘ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ବନ ବିଭାଗ ଚାଷୀମାନଙ୍କର ନାମ ଏବଂ କେତେ କ୍ଷତି ହୋଇଛି ତାହା କାର୍ଯ୍ୟାଳୟରେ ପୈଠ କରିବାକୁ କହି ଚୁପ୍ ବସିଛି। କେନ୍ତା କିସମ ବରହା ଅସୁବିଧା କରିଛନ୍ ଚାଷୀମାନଙ୍କର ତ ଆମର ଦୁର୍ଦଶାରେ ତ କେବେ ନିଗଲା। କେନ୍ ବର୍ଷ ରୋଗ ପୋକ ଲାଗି ଖରାପ ହେଇଯାଉଛି, ତ କେନ୍ ବର୍ଷ ପାନ ଅଭାବ ଲାଗି ଖରାପ ହେଇଯାଉଛି। ଇ ବର୍ଷ କିନ୍ତୁ ଧାନଟା ଭଲ ହେଇଥିଲା, ଭଲ ବର୍ଷା ବି ହେଇଥିଲା, କିନ୍ତୁ ଇ ବରହା ଏବେ ଏଖାନଠାନୁ ଯେନ୍ କିସମ କରଲେନ ବରହାଗରା ହେଲେ ଧାନଟା ପାତି ଯିବାର କି କାଣା ହେବା ଯେ ଆମେ ବି ଆଉ କହିନି ପାର୍ବାର। ଆଉ ଯେଉଁ ଆମେ ଚାଷ ଟିକେ କରିଛୁଁ ଭାଇ, କମ୍ସେ କମ୍ ବି ଆମକେ 150-200 ପଟରୁ କମ୍ ନି ହୁଅନ୍ତ ଏ ବରହା ଖାଇ ଖୁଆକରା ମାନେ ଉଣ୍ଡି ଘେସରିକିନା ନାନା ଅବସ୍ଥା କରିଦେଉଛନ୍। ମୋର ତ ଜମିବାଡ଼ି ନିହାତି କମ୍, ମୁଁ ଗରିବ ଲୋକ, ଆମେ ଧାର ଉଧାର କରିକିରା ସାର ଖାର ଦେଇଛୁଁ। ତ ଯଦି ଏ ଧାନ ଯଦି ଚାଲିଗଲା ତ ଦେମୁ କେନ୍ ପ୍ରକାର, ଆମେ କୁଟୁମ୍ବ ପୁଷ୍ମୁ କେନ୍ତା, ତ ସେ ପ୍ରକାର ଲାଗି ଭାଇ ଆମକେ କିଛି ଗୋଟେ ଆମକେ ସାହାଯ୍ୟ କରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କି ସରକାର ଆମକେ। ପ୍ରତିବର୍ଷ ଏହି ଅଞ୍ଚଳରେ ବାରହାମାନଙ୍କ ଯୋଗୁଁ ଏକର ଏକର ଫସଲ ନଷ୍ଟ ହେଉଛି। ବାରହା ଫଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ତେବେ ଏହାର ସ୍ଥାୟୀ ସମାଧାନ ନେଇ ଚେଷ୍ଟା ଚାଲିଥିବା କହିଛନ୍ତି ରେଞ୍ଜର ଗଗନ ବିହାରୀ ମଲ୍ଲିକ। ମୋ ଏରିଆରେ ବାରହା ବହୁତ ହେକ୍ଟର ନୁହେଁ, 5-10 ହେକ୍ଟର ଜାଗାରେ ନଷ୍ଟ କରିଛି। ମୁଁ ତାହା ଅନୁଧ୍ୟାନ କରିଛି ଏବଂ ମୋର ଷ୍ଟାଫ୍ ମାନେ ମଧ୍ୟ ଯାଇକି ସେଠାରେ ଜଗି ରହିଛନ୍ତି ଏବଂ ଆମେ ଘୋଡ଼ିବା ପାଇଁ ବହୁତ ଚେଷ୍ଟା ବି କରିଛୁ ଏବଂ ସେମାନଙ୍କର କେମିତି ସବୁ ସମୟ ପାଇଁ ସେଇଟା ରକ୍ଷଣାବେକ୍ଷଣ କରାଯାଇପାରିବ ତା ପାଇଁ ମଧ୍ୟ ମୁଁ ମୋର ଉପର ଅଫିସରଙ୍କ ପାଖରେ ଅନୁରୋଧ କରିଛି। ଚାଷୀ ମୁଣ୍ଡରେ ଚଡ଼କ, କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ଡହ ଡହ ଖରା, ଆଉ ଏବେ ଜଙ୍ଗଲୀ ବାଘ ସାଜିଛି ଦାଉ। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।